हेलो नमस्कार लिसनर्स मु आपणक प्रिय आरजे पिहु आपण मानक स्वागत करुछि रेडियो सुरभि 89.6 एफएम नदी गारे पवित्र सांब दशमी हे शुभ अवसर रे आपण मानक हार्दिक शुभेच्छा एवं अभिनंदन। प्रतिवर्ष पौष मास शुक्ल पक्ष दशमी तिथि रे प्रत्येक ओडिया घरे पालन करा जाए सांब दशमी। सांब दशमी सहित सूर्य पूजा मध्य जड़ित। सूर्य हेउछंती सकल शक्तिर आधार। सूर्य पुराणर अन्य नाम ହେଉଛି सांब पुराण। सांब ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଏବଂ ଜାମ୍ବବତୀଙ୍କର ପୁତ୍ର। सांब ଦଶମୀ ପାଳନ ବିଷୟରେ ଗୋଟିଏ ସୁନ୍ଦର ପୌରାଣିକ କାହାଣୀଟିଏ ରହିଛି। ହରେ ପ୍ରଭୁ ଶ୍ରୀକୃଷ୍ଣ ପୁଅ ସାମ୍ବଙ୍କୁ ଘର ଦୁଆରେ ଜଗାଇ ଦେଇ ରାଣୀ ସତ୍ୟଭାମାଙ୍କ ସହ ରାଣୀ ଅନନ୍ତପୁରରେ ଅବସ୍ଥାନ କରୁଥିଲେ। ବାବା ଶ୍ରୀକୃଷ୍ଣ କହିଥିଲେ, କିଏ ଆସିଲେ ମଧ୍ୟ ଭିତରକୁ ଛାଡ଼ିବୁ ନାହିଁ। ସେହି ସମୟରେ ମହାପ୍ରତାପୀ ଋଷି ଦୁର୍ବାସା ଆସି ଶ୍ରୀକୃଷ୍ଣଙ୍କୁ ଦେଖାହେବା ପାଇଁ ଚାହିଁଲେ, ହେଲେ ସାମ୍ବ ସିଧା ସିଧା ମନା କରିଦେଲେ। ହଳରେ ଋଷି ଦୁର୍ବାସା ରାଗିଗଲେ। ଭୟରେ ଉପାୟ ନ ପାଇ ସାମ୍ବ ଯାଇ ରାଣୀ ଅନନ୍ତପୁରରେ ହାଜର। ଶୃଙ୍ଗାର କ୍ରୋଡ଼ାରତ ଶ୍ରୀକୃଷ୍ଣ ଏହା ଦେଖି ରାଗି ଯାଇ ପୁଅକୁ ଅଭିଶାପ ଦେଲେ, ଆଜିଠାରୁ ତମକୁ କୁଷ୍ଠ ହେଇଯାଉ। ରାଗରେ ସିନା ଅଭିଶାପ ଦେଇଦେଲେ, ହେଲେ ପୁଅ ତ ପୁଅ। କେବେ ପୁଅକୁ ଆରୋଗ୍ୟ କିପରି କରିବେ ତାହା ପ୍ରଭୁ ଶ୍ରୀକୃଷ୍ଣ ପଚାରିଲେ ଋଷି ଦୁର୍ବାସାଙ୍କୁ। ଋଷି ନିର୍ଦ୍ଦେଶ ଦେଲେ, କଳିଙ୍ଗ ଦେଶର ଅର୍କ କ୍ଷେତ୍ରରେ ଚନ୍ଦ୍ରଭାଗା ତୀରେ ସୂର୍ଯ୍ୟଙ୍କର ଅର୍ଚ୍ଚନା କରିଲେ ସାମ୍ବ ରୋଗମୁକ୍ତ ହେବେ। ଅର୍କ କ୍ଷେତ୍ର ଅର୍ଥାତ୍ ଆଜିର କୋଣାର୍କ, ଯେଉଁଠାରେ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଅବସ୍ଥିତ ହୋଇଛି। ସାମ୍ବ ତେବେ ସୂର୍ଯ୍ୟଙ୍କୁ ଏକ ଲୟରେ ଧ୍ୟାନ ମଗ୍ନ ହୋଇକି ଏଠାରେ ଦେଖୁଥିଲେ। ସମୁଦ୍ର କୂଳର ବାୟୁ ଏବଂ ଜଳରେ ସାମ୍ବଙ୍କର କ୍ଷତସ୍ଥାନ ପୁରି ଉଠିଲା। ଜଳ ତର୍ପଣ କରି ସାମ୍ବ ସୂର୍ଯ୍ୟଙ୍କର ବିଭିନ୍ନ ନାମକୁ ଜାପ କରିଲେ। ପରେ ସେହି ସମୁଦ୍ର ବେଳାରେ ରବିନାରାୟଣଙ୍କର ବ୍ରତ ଉଦ୍ଦେଶ୍ୟରେ ସାମ୍ବ ବାଲିରେ ମୂର୍ତ୍ତି ଗଢ଼ିଲେ। ଯେଉଁଠାରେ ସାମ୍ବ ଧ୍ୟାନରତ ଥିଲେ, ସେହି ଜାଗା ପରବର୍ତ୍ତୀ କାଳରେ କୋଣାର୍କ ଭାବେ ଖ୍ୟାତ ହେଲା। ଏବଂ ଯେଉଁଦିନ ସାମ୍ବ ସୂର୍ଯ୍ୟଙ୍କର ପୂଜାର୍ଚ୍ଚନା କରି କୁଷ୍ଠରୋଗରୁ ମୁକ୍ତି ପାଇଥିଲେ, ସେହି ଦିନଟିକୁ ସାମ୍ବ ଦଶମୀ ଭାବରେ ପାଳନ କରାଗଲା। ତେବେ ସାମ୍ବ ଦଶମୀର କ'ଣ ରହିଛି ପୂଜାବିଧି? ଏହି ଦିନ ଚଉରାମୂଳେ ଏକ ପୂର୍ଣ୍ଣକୁମ୍ଭ ଏବଂ ସୂର୍ଯ୍ୟଙ୍କର ପ୍ରତୀକ ସ୍ୱରୂପ ଏକ ଗୁଆ ସ୍ଥାପନ କରାଯାଇ କ୍ଷୀର, କ୍ଷୀରି, ଭୋଗ, ବିଭିନ୍ନ ଫଳ ଇତ୍ୟାଦିରେ ପୂଜା ଅର୍ଚ୍ଚନା କରାଯାଏ। ଏହି ସବୁ ପୂଜା ସାମଗ୍ରୀ ମଧ୍ୟରେ ଗୋଟିଏ ବୁଢ଼ା ଚକୁଳିକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ସୂର୍ଯ୍ୟୋଦୟର 7 ଘଡ଼ି ମଧ୍ୟରେ ସମସ୍ତ ପୂଜା କାର୍ଯ୍ୟ ସମାପ୍ତ ହୋଇଥାଏ। ସେଥିପାଇଁ ଅନେକ ସ୍ଥାନରେ ସାମ୍ବ ଦଶମୀକୁ 7 ଘଡ଼ ମଧ୍ୟ କୁହାଯାଏ। ଶ୍ରଦ୍ଧାର ସହ ବିଧି ଅନୁସାରେ ଏହି ବ୍ରତଟିକୁ ପାଳନ କଲେ ନାରୀମାନେ ସୌଭାଗ୍ୟବତୀ ଏବଂ ସନ୍ତାନବତୀ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମାଆମାନେ ନିଜ ପିଲାମାନଙ୍କ ମଙ୍ଗଳ କାମନା କରି ଏହି ବ୍ରତଟିକୁ ପାଳନ କରନ୍ତି। ଅନେକ ସ୍ଥଳରେ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ସ୍ତ୍ରୀ, ପୁରୁଷ, କିଶୋର କିଶୋରୀମାନେ ଏହି ବ୍ରତଟିକୁ ପାଳନ କରନ୍ତି। ଏହି ଦିନ ସବୁଠି ହୁଏ ସୂର୍ଯ୍ୟ ପୂଜା। ସାରା ପୃଥିବୀରେ ଆଦିଦେବତା ଭାବେ କାହିଁ କେଉଁ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି ସୂର୍ଯ୍ୟଦେବ। ପୃଥିବୀରେ ମେକ୍ସିକୋ ଏବଂ ଭାରତବର୍ଷରେ ସୂର୍ଯ୍ୟ ଉପାସନା ବିଶେଷ ଭାବରେ ଦେଖିବାକୁ ମିଳିଥାଏ। ଋଗ୍ବେଦ, ଅଥର୍ବବେଦ, ଜୈନ ଶାସ୍ତ୍ର, ବୌଦ୍ଧ ଶାସ୍ତ୍ର, ଶୈବ, ଶାକ୍ତ, ଗାଣପତ୍ୟ, ସୌର, ବୈଷ୍ଣବ ଏବଂ ମହିମ ଧର୍ମ ସାହିତ୍ୟରେ ସୂର୍ଯ୍ୟଙ୍କର ବନ୍ଦନା ଦେଖିବାକୁ ମିଳିଥାଏ। ପଶ୍ଚିମବଙ୍ଗରେ ସୂର୍ଯ୍ୟଙ୍କର ନାଁ ଗଙ୍ଗାଦିତ୍ୟ, ମୁର୍ସିଦାବାଦରେ କୁଶଦିତ୍ୟ, ସୋମାଦିତ୍ୟ ଏବଂ କୋଣାର୍କରେ ମୈତ୍ରାଦିତ୍ୟ ଭାବରେ ଜଣାଶୁଣା।